भाई संग शीघ्र आस अरे आइए ठीक अपेक्षा कर हां हां आपण पेशेंट को एडमिशन कर दियंतु आसंदा काली 10टा सुधा सोनम आ मु मेडिकल रे पहुंची सुनो डिटेल सब डॉक्यूमेंट रेडी कर दे अरे कालू भाई अरे कालू तते कॉल करी फगवाणिया पे आनी छु तो हां भाई अब तक दे दे अच्छा पैसा नहीं आ 50 का अधिक ना भाई दे दीजिए ମୁଁ ତତେ ଫୋନ ପେ କରିଦଉଛି नहीं भाई आप कौन फोन पे करे 50 का ନାଇଁ ନାଇଁ ମୁଁ କଣ କହୁଛୁ ଭାଇ ତୋର ନର୍ସିଂ ମଲି ନେଇ ए ଯା ये तो नुआ बाबा दीदी कोचिंग सेंटर ए दीदी केते पैसा निकल हमने हम कर ये फिट दे कौन करी ये तो बाबा रा हीरोइन नुआ मामा हम टिके जिबार लेट हबो बुझी होछि हां भाई तुम अपन में हो जाउची भौणी हमने हम को हीरोइन आइबा अपना सराड जिबु की अरे बारो छी के हां हां देखि देखि हेला सोनम ଭାଇ अरे भोग दीप सब रेडी अछि ने ଭାଇ ତମେ କଣ ଭାବୁଛ ମୁଁ କିଛି ଜାଣିନି ମୁଁ ସବୁ ରେଡି କରି ରଖିଛି କଳସ ରଖି ଦେଇଛି ଦୀପ ଲଗେଇ ଦେଇଛି ଭୋଗରାଗ ସଜାଡ଼ି ଦେଇଛି अरे मु तो भाबिली मो भौणी डाक्टर हैला परे सब भूली जाइतिबो बोली ଭାଇ ତମେ କଣ ଭାବୁଛ ମୁଁ କିଛି ଶିଖିନି ମତେ ପରା ବୋଉ ସବୁ ଶିଖେଇକି ଯାଇଛି ଆଜି ସିନା ମୋ ବୋଉ ମୋ ପାଖରେ ନାହିଁ ହେଲେ ମତେ ଲାଗୁଛି ଏସବୁ କାମ ଯେମିତି ମୁଁ କରୁନି ଏସବୁ କାମ ମୋ ବୋଉ କରୁଛି अरे हे देखु तो अरे भाग्यटा केमिति आम सहित खेल खेलुची लुच काली खेल ए सोनो अरे कोन नाई आम पाखरे अजस्र धन संपद डाक्टर आ मु भी डाक्टर हेले ए असीम सुख भितरे टिके दुख से दुख टिक कोन जानिचो कथा अछि परा मा नाही जारो साहा नाही तारो ଭାଇ ତମେ ବୋଉ କଥା ମନେ ପକେଇ ପୁଣି କାଟିବା ଆରମ୍ଭ କରିଦେଲ ए सोनम अरे तू केमिति जानिबु तू 5 वर्षर हेई तो जानिछु सुनो तू 5 वर्षर हेई तो बापा हमको छाड़ी आर पार की चले गए ଆମ ବୋଉ ଆମ ଦି ଜଣକୁ ମଣିଷ କରିବା ତା ସ୍ୱପ୍ନକୁ ସାକାର କରିବା ପାଇଁ ପର ଘରେ ମୂଲ ଲାଗି ଦିନ ରାତିକୁ ଏକ କରିଦେଇଥିଲା ଜାଣିଛୁ ଆମ ଦି ଜଣଙ୍କ ଦେହରେ ଯେତିକି ଚମଡ଼ା ଅଛି ନା ସେ ଚମଡ଼ାରେ ଆମ ବୋଉ ଯଦି ଜୋତା କରି ତା ଜୀବନ ସାରା ପାଦରେ ପିନ୍ଧି ଚାଲିଥାନ୍ତା ତାହେଲେ ବି ଆମେ ତା ଋଣ ଶୁଝି ପାରିନଥାନ୍ତୁ ରେ ଆଉ ତୁ କହୁଛୁ ମୋ ବୋଉକୁ ମୁଁ ଭୁଲିଯିବି ବୋଲି ତୁ କେମିତି ଭାଇ ତମେ କଣ ଭାବୁଛ ମତେ କଷ୍ଟ ଲାଗୁନି ଏ ଭାଇ ଯାହା ହବାର କଥା ତ ହେଇଗଲା ସେ କଷ୍ଟଟା ଭୁଲି ଯାଅ ତମେ ତାକୁ କହିଲ ତମେ କେବେ ଭାଇ ଏ ଘରକୁ ଭାଉଜ ଆଣିବ ଏସବୁ ନବେ ତତେ ମୁଁ ସବୁ କଥା କହିସାରିଛି ତାପରେ ବି ତୁ ଭାଇ ତମେ ଯାହାକୁ ଭଲ ପାଉଥିଲ ସେ ଭାଉଜକୁ ବାହା ହେଇଗଲା ତା ବୋଲି ତମେ କଣ ଏତେ ସାରା ଜୀବନ ଅଭିମାନ ଦେଇ ରହିବ ଦେଖ ଭାଇ ଆର ବର୍ଷ ଦୋଳ ପୂର୍ଣ୍ଣିମାରେ ଯେମିତି ହେଲେ ଭାଇ ଏ ଘରକୁ ଭାଉଜଟେ ଆଣିଥିବ ଆଉ ତୁ କଣ ଏ ଘରେ ସେମିତି ରହିବୁ ଆରେ ଝିଅ ଜନ୍ମ ପୁରା ପର ଘରକୁ ଭାଇ ଆଉ ତୁ କଣ ଡାକ୍ତର ହେଇଗଲୁ ବୋଲି ଜମାରୁ ବାହା ହବୁନି ଭାଇ ସେମିତି କହିଲେ ନା ମୁଁ ତମ ସହିତ ଜମା ବି କଥା ହେବିନି ଆଗ ତମ ବାହା
तमे परा कुह जीवन में जिते दुख आसो से आम कहीं मन दुख करें से आम सब कहवा ओम कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमः।